ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ପଦେ କହୁଛି ଏମିତି ଧସ୍ତାଧସ୍ତି ନକରି ଦେଶର ସବୁଯାକ ଚାଷୀ ଏକ ହେଇକି ସରକାରକୁ ଦୁଇ ବର୍ଷ ପାଇଁ କୌଣସି ପ୍ରକାର ଅନାଜ ବିକ ନାହିଁ ନା ଧାନ ନା ଗହମ ଜମାରୁ ବିକ ନାହିଁ ଯେଉଁ ଚାଷୀ ବିକିବ ତା ଘର ଟ୍ରାକ୍ଟର ଚଢ଼େଇ ଦିଅ ଯେ ସରକାର ଆଣ୍ଠେଇ ପଡ଼ିବ ତମ ଗୋଡ଼ ତଳେ ଭାରତ ଯେତେବେଳେ ସ୍ୱାଧୀନ ହେଲା ଭାରତର ଅର୍ଥନୀତି ପୁରା ରସାତଳକୁ ଯାଇଥିଲା ପଇସା ନଥିଲା ଦେଶ ଚଳେଇବା ପାଇଁ ବିଦେଶରୁ ୟୁରୋପିଆନ୍ କଣ୍ଟ୍ରି ଏପରିକି ଆମେରିକା ମଧ୍ୟ ହାତ ଟେକିଦେଲା ନାହିଁ ଭାରତକୁ ଆମେ ଲୋନ୍ ଦେବାନି କେଉଁ ଭରସାରେ ଦେବା ଅଳ୍ପ ଦିନ ପରେ ଇଏ ଯାହା ଅବସ୍ଥା ଭାରତର ପୁଣି ନିଲାମ ହୋଇଯିବ ପୁଣି କାହାର ଗୋଲାମ ହୋଇଯିବ ସେତେବେଳେ ସମୟରେ ପଣ୍ଡିତ ଜବାହାରଲାଲ ନେହେରୁ ଆଉ ଲାଲବହାଦୁର ଶାସ୍ତ୍ରୀଙ୍କର ନେତୃତ୍ୱରେ ଦେଶର ଅର୍ଥନୀତିକୁ ଯିଏ ସୁଧାରିଥିଲେ ସିଏ ଆଉ କେହି ନଥିଲେ ଏ ଦେଶର ଅନ୍ନଦାତା ଚାଷୀ ଥିଲେ ଚାଷୀମାନେ ହିଁ ପ୍ରଥମେ ଏ ଦେଶର ଅର୍ଥନୀତିର ମୂଳଦୁଆ ପକାଇଛନ୍ତି ଆଜି ସେହି ଚାଷୀ ନିଜର ହକ୍ ପାଇଁ ଯେତେବେଳେ ଦିଲ୍ଲୀ ଦରବାରକୁ ଯାଉଛନ୍ତି ତାଙ୍କୁ ତାଙ୍କ ଉପରକୁ ଗୁଳିମାଡ଼ କରାଯାଉଛି ୟାଠୁ ବଢ଼ି ଲଜିଆକର ଘଟଣା କ'ଣ ଅଛି ଯେମିତି ଛାତକୁ ଚଢ଼ିଗଲା ପରେ ଆଉ ସିଡ଼ିର କ'ଣ ପ୍ରୟୋଜନ ଚାଷୀମାନଙ୍କୁ ସେମିତି ପ୍ରକାର ବ୍ୟବହାର କରାଯାଉଛି ଓଡ଼ିଶାର କିଛି ଅନ୍ଧ ଯୁକ୍ତି ବାଢ଼ୁଛନ୍ତି ଯେ ପଞ୍ଜାବ ଯେଉଁ ଚାଷୀ ଆସିଛନ୍ତି ସେମାନେ ଖଲିସ୍ତାନୀ ହାତରେ ଖଣ୍ଡା ଧରିଛନ୍ତି ତମମାନଙ୍କ ଅନ୍ଧତ୍ୱ ମୋଚନ ପାଇଁ ଗୋଟିଏ କଥା ମୁଁ କହି ରଖୁଛି ପଞ୍ଜାବରେ ଶିଖ ସମ୍ପ୍ରଦାୟରେ ତିନୋଟି ଜିନିଷ ତାଙ୍କର କମ୍ପଲସରି ଥାଏ ମୁଣ୍ଡରେ ପଗଡ଼ି ହାତରେ କଡ଼ା ମାନେ ବଳା ଏବଂ କୃପାଣ ମାନେ ଖଣ୍ଡା

ଯେତିକି ପରିଶ୍ରମ ପଞ୍ଜାବ ହରିୟାଣାର ଚାଷୀ କରନ୍ତି ଓଡ଼ିଶା ଚାଷୀ କରନ୍ତି ଓଡ଼ିଶାର ମ୍ୟାକ୍ସିମମ୍ ଚାଷୀ ବର୍ଷକୁ ଗୋଟିଏ ମାତ୍ର ଫସଲ ଚାଷ କରିବେ ଧାନ ଚାରିମାସିଆ କି ଛଅମାସିଆ ଧାନ ଫସଲ କରେ ତାପରେ ଜମି ପଡ଼ିଆ ପଡ଼ିଲା ଆଉ କିଛି ନାହିଁ କିନ୍ତୁ ସେଠି ମୁଁ ନିଜେ ଯାଇଛି ପଞ୍ଜାବ ନିଜେ ଯାଇଛି ହରିୟାଣା ମୋ ଅନୁଭୂତିରୁ ମୁଁ କହୁଛି ବର୍ଷଯାକ ଜମି କେବେ ପଡ଼ିଆ ପଡ଼ିବନି ତାଙ୍କ ପରିଶ୍ରମ ଓଡ଼ିଶା ଚାଷୀ କେହି କରିପାରିବେନି ମୁଁ ସେଇଟା ଗ୍ୟାରେଣ୍ଟି ଦେଇ କହିବି ଆଉ ପଞ୍ଜାବ ଗୋଟିଏ ଏମିତି ରାଜ୍ୟ ଯେଉଁଠି ଭିକାରୀ ନାହାନ୍ତି ପଞ୍ଜାବର ସବୁଠୁ ଯିଏ ଗରିବ ଚାଷୀ ତା ପାଖରେ ଦୁଇଟି ଟ୍ରାକ୍ଟର ଅଛି ସେମାନେ ଖଟୁଛନ୍ତି ଅଧିକା ପଇସା ସେମିତି କମାଉଛନ୍ତି ତ ସେଇଥିପାଇଁ ସେମାନେ ଖଟନ୍ତି ପୁରା ଗଧଙ୍କ ଭଳି ଆଉ ଯେତେବେଳେ ଖର୍ଚ୍ଚ କରନ୍ତି ମହାରାଜାଙ୍କ ଭଳି ପଞ୍ଜାବୀଙ୍କ ନେଚର୍ ତାଙ୍କ ସମକକ୍ଷ ହୋଇପାରିବେନି ଓଡ଼ିଆ ଚାଷୀ ତେଣୁ ଓଡ଼ିଶାରେ ରହିଗଲ ଦେଖିଲେ ଓଡ଼ିଶା ଚାଷୀ ତ ଗରିବ ଅବସ୍ଥାରେ ଅଛନ୍ତି ସିଏ ଚାଷୀ ଟ୍ରାକ୍ଟର ନେଇକି ଆସୁଛନ୍ତି ଗୋଟେ ମନକୁ ଆଇଲା କହିଦେଲ କିନ୍ତୁ କହିବା ପୂର୍ବରୁ ଦଶ ଥର ଚିନ୍ତା କର କାହିଁକି ତାଙ୍କ ପାଖରେ ଟ୍ରାକ୍ଟର ଅଛି କାହିଁକି ସେମାନେ କ'ଣ କରୁଛନ୍ତି କେମିତି ଖଟୁଛନ୍ତି ଥରେ ପଞ୍ଜାବ ଯାଇକି ବୁଲିକି ଆସ ଏକ୍ସପିରିଏନ୍ସ ନିଅ ତାପରେ ଷ୍ଟେଟମେଣ୍ଟ ଦେବ ବୁଝିଲ ଚାଷୀଙ୍କୁ ତୁମେ ଖଲିସ୍ତାନୀ କହୁଛ ତୁମେ ଟାଙ୍କି ମୁଣ୍ଡେଇକି ଯେତେବେଳେ ଯେଉଁ ଟାଙ୍କି ଇରାନୀ ବସିକିରି ଆନ୍ଦୋଳନ କରୁଥିଲା ତମେ କ'ଣ ପାକିସ୍ତାନୀ ଥିଲ ଗ୍ୟାସ୍ ପାଇଁ ଯେତେବେଳେ ଆନ୍ଦୋଳନ କରୁଥିଲ ତମେ କ'ଣ ପାକିସ୍ତାନୀ ଥିଲ ଖରାପ ଲାଗୁନି ଏତେ ଅନ୍ଧଭୁକ୍ତ ହେବା ବି ଠିକ୍ ନୁହଁ ସାରଥି ପ୍ରେମର ଦିନେ ସମସ୍ତେ ବାହିଆ ଥିଲେ କ'ଣ ହେଲା ପରିସ୍ଥିତି ଲଣ୍ଡା ହୋଇକି ଏଗାର ଦିନ ପାଳିଲେ ସେଭଳିଆ ପରିସ୍ଥିତି ତୁମର ବି ଆସୁଛି ବହୁତ ଶୀଘ୍ର रोची उमाकांत पाणीग्राही इंडियन इयानाल कंग्रेस जनरल सेक्रेटरी सोशल मीडिया